ବଡ ବୋଉ ନୂଆ ଭାଉଜ ଉଠିଲାଣି ମୁଁ ଟିକେ ଦେଖିଥାନ୍ତି। ଇଲୋ ତୁମା ନଣନ୍ଦ ହବୁ ରଙ୍ଗ ଅଳତା ନଗେଇଦବ ଲିପଷ୍ଟିକ ନଗେଇଦବ ଉର୍ତ୍ତାସୁରଙ୍କ ଝୁଅ ଯୋଉ ହବ ଇଏ ହିସାବରେ ତୋର ନଣନ୍ଦ ବକେଟ ନାଗରୁ ଅଣ୍ଡା ସିଏ ପାନରୁ ଚୁନ ଖସିଲେ ସବୁ କଥା ଘରେ କହିବ ଦେଖିକି କଥା। ବଡ ବୋଉ ମୋ ନାଁ କଣ କହୁଛ? ଇଲୋ କିଏ ବା 420 ଛୁଆ ଅଶୋକ ବ୍ଲେଡ ଭାତ ତୋ ବୋଉକୁ ଯାଇ ସବୁ କହିଦବ। ଏଇ ବଇଥା ହେଲା ମୁଁ ଚକଲେଟ ଆଣିଛି ଭାଉଜ ଆଣିଛି ଦବେଇରୁ ଚକଲେଟ। ତମ ନାଁ କଣ? ମୋ ନାଁ ହଉଛି ଚୁମା, ମୋ ଭାଇ ନା ବୁମା। ତମ ନାଁ କଣ? ମୋ ନାଁ ରାଧେ। ନିଅ କମଳା ଗୋଟେ। ସେ ଯୋଉ ମୋଟି ହେଇକି ତମର କଣ ହେବେ? ସେ ପରା ମୋ ଶାଶୁ ହେବେ। ସିଏ ନା ମୋ ବୋଉ ସହିତ ଝଗଡା କରି ଚାଖୁ ନା ଗଛ ଉପରେ ଚଢି ଯାଇଥିଲେ। ସରପଞ୍ଚ ବାହାରିଥିଲେ ଗାଁ ସାରା ବି ହାଲ୍ଲା ହେଇଥିଲା। ସିଏ ନା କଳଗୁଜି ଲୋକଟା। ଏଇ ମୋ ନାଁରେ କଣ ଗପୁଥିଲୁ? ନା ତମେ ତ ବହୁତ ଭଲ। ଦେଖିଲୁ ଏ ଗାଁ ସାରା ଲୋକ ଜାଣିଛନ୍ତି ମୁଁ ନା ଗୋଟା ତୁଳସୀ। ନେ ଏଇ ଚକଲେଟ ତ ବାପା ଦବେଇରୁ ଆଣିଥିଲା। ଭାଉଜ ମୁଁ ତମ ଦିଅର ହେବି। ହଁ ବୋଉ କହୁଥିଲେ ଆସୁନ ଆସ ଘରକୁ ଆସ। ଅଗଲା ବଗଲା ଡକଲା ଟିଆ ମୋ ବୋହୂକୁ ଯିଏ ଚାହୁଁଛି ସିଏ ଜଗଣେ ଖିଆ। ଅପା ତମର ତ ପୁରା ରଜ ଆଉ ନୂଆ ବୋଉ ଆଇଛି ଖାଲି ଖାଉଥିବ।